ନା ଗୁରୁତ୍ୱାରୋପ କରିବେ କାହିଁକି, ସେମାନେ ତ ଏକଛତ୍ର ଶାସନ ଚାହୁଁଛନ୍ତି। ପବ୍ଲିକ ଆମ ଯେଉଁ ଜନସାଧାରଣ ଅଛନ୍ତି ତାଙ୍କ କଥା କ'ଣ ତାଙ୍କ କାନକୁ ବାଜୁଛି କି? ଏ ଅଞ୍ଚଳର ବିକାଶ ତ ବହୁତ ଦୂରରେ, ଆପଣ କେଉଁ କଥା ନେବେ ଏ ଅଞ୍ଚଳର ବିକାଶ ପାଇଁ? କେଉଁ କଥାର ଅସୁବିଧା କଥା ଶୁଣିବେ? ଆପଣ କୃଷି କ୍ଷେତ୍ରରେ କହୁନ୍, ସ୍ୱାସ୍ଥ୍ୟ କ୍ଷେତ୍ରରେ କହୁନ୍, ଶିକ୍ଷା କ୍ଷେତ୍ରରେ କହୁନ୍, ସବୁ ଏବେ ବିପର୍ଯ୍ୟସ୍ତ। ଯଦି ଶିକ୍ଷା କ୍ଷେତ୍ରରେ ଦେଖୁଛି, ଏବେ ଆମ ସ୍କୁଲ ମାନକେ ଆସିକରି 5G ସ୍କୁଲ କରୁଛନ୍ତି। 5G ସ୍କୁଲରେ କ'ଣ କରୁଛନ୍ତି? ସବୁ ସ୍କୁଲ ମାନକେ ବଡ଼ ବଡ଼ ଚକଚକିଆ ବିଲ୍ଡିଂ ଖାଡ଼ା କରିଦେଉଛନ୍ତି। ସ୍କୁଲରେ ଅଛନ୍ତି ଶିକ୍ଷକ କେତେ ଅଛନ୍ତି? ଶିକ୍ଷକ ନାହିଁ, ଷ୍ଟ୍ରଙ୍ଗ ନାହିଁ ନାହିଁ ତା। ଯଦି ଆମ ଶିକ୍ଷା ଶିକ୍ଷା ଯଦି ଆମେ ଗୋଟେ ଛୁଆ ଆଗ ଗଛ ତଳରେ ପିଲାମାନେ ପାଠ ପଢ଼ୁଥିଲେ, ସେମାନେ ତ ଆଜି ବଡ଼ ବଡ଼ ଲୋକ ହୋଇଛନ୍ତି। କିନ୍ତୁ ଆଜି ଆମେ ସ୍କୁଲ ବିଲ୍ଡିଂଟା ଖାଡ଼ କରିଦେଲେ କାରଣ ଛୁଆ ଆମର ଶିଖି ଦେଇଯିବ? ଆମ ସ୍କୁଲରେ ଯଦି ଶିକ୍ଷକ ନଥିବେ, ସ୍କୁଲ ବନ୍ଦ ହେଇଯାଉଥିବ, ସ୍କୁଲ ବନ୍ଦ। ଇଆଡ଼େ ଯଦି ଆମେ ଦେଖିବା ଯେ ଆମ 5G ସ୍କୁଲ କରାଯାଉଛି, କୋଟି କୋଟି ଟଙ୍କା ସେଥିରେ ଠିକାଦାର କରାଯାଉଛି, କିନ୍ତୁ ଇଆଡ଼େ ଆମ 60 ସ୍କୁଲଟାକୁ ଉଚ୍ଛେଦ କରିଦିଆଗଲା। ଭାଇ, ହାତୀଙ୍କର ସମସ୍ୟା ରହିଛି, ମାନେ ଗାଁକୁ ଯେଉଁ ହାତୀ ଆସୁଛନ୍ତି ତାକୁ ନେଇକି କ'ଣ କହିବେ? ହାତୀଙ୍କର କେତେ ଏଠି ପ୍ରାଦୁର୍ଭାବ ରହିଛି, ହାତୀ କେମିତି ଆସୁଛନ୍ତି? ହାତୀ ତ ପୁରା ପୁରା ଜଙ୍ଗଲରେ ଅଛନ୍, ହାତୀ ହଉ ଆମର ବରହା ବରହା ପୁରା ଧାନକୁ ପୁରା ଧ୍ୱଂସ କରିଦେଉଛନ୍। ଆଉ ହାତୀ ତ ଏବେ ଆସିଥିଲେ ଆମ ଗାଁକୁ, ଏବେ ମୋର ବାପାକୁ 25-10 ହାତୀ କେଚାଡ଼ି କରି ମାରିଦେଇଥିଲା। ମାନେ ହାତୀ ମାରିଦେଇଛି ଆପଣ ବାପାଙ୍କୁ? ହଁ ହଁ, 25-10 ରାତି 3 ଆଡ଼େ ଆସିକରି ପୁରା କେଚାଡ଼ି ଦେଇଥିଲା। ଆଉ ଘର ସାମ୍ନାରେ ମାରିଦେଇଥିଲା ଆଉ 25-10। ଆଉ ଗାଁର ସମସ୍ତେ ଭୟଭୀତ ଅଛନ୍, ଇହାଦେ ଘରୁ କେହି ନି ବାହାରବାର ସନ୍ଧ୍ୟା ହେଇଗଲେ। ଦେଖନ୍ତୁ, 25-10 କଥା, ଦିନ ରାତି 3 ଆସିକି ହାତୀ ଲୋକଙ୍କୁ ଏଠି ମାରିଦେଉଛି। ଭାଇ, ଏ ଯେଉଁ ହାତୀ ଆସୁଛି, ବରହା ଆସୁଛି ଯେଉଁ କହୁଛନ୍ତି, ଏ ସମସ୍ୟା ଉପରେ କେବେ ବି କେହି କାହାକୁ ଜଣେଇଛନ୍ତି? ବନ ବିଭାଗକୁ କେବେ ଜଣେଇଛନ୍ତି? ବିଭାଗକେ ଜଣା ହେଉଛି, ତାପରେ ଆମେ ସେଟା ଘୁରାଘୁରି କଲେ ବି ଗୋଟେ କିଛି ସୁରକ୍ଷାର ହେତା ଆମର ବରହାଲେ ଜଙ୍ଗଲ ଯଦି ମେରା କାଟି ଯିମୁ ବୋଲେ ଫରେଷ୍ଟ ବାଲି ଧରୁଛନ୍, ସେଟା ବି କାଟିକରି ଆନି ନି ହେବାର ଇହାଦି ବୋଲେ ସବୁ ନଷ୍ଟ ହେଇଯାଉଛି ଚାଷ। ଆଉ